ମାତ୍ର ଆମେ ଆଜି ଟିକେ ଝାରସୁଗୁଡ଼ା ଆଡ଼େ ଯିବା ଆଉ ୱାର୍ଡ ନମ୍ବର 10 ଆଡ଼େ ଯିବା। ସେଇଠି ଏକା ପାଞ୍ଚଟା ସର୍ବଜନୀନ ଶୌଚାଳୟ ମାତ୍ର ବନା ହେଇଛି, ହେଲେ ସେଇ ଶୌଚାଳୟରେ କିଏ ଏକା ଯାଇପାରିବେନି। ଆପଣ ଭାବିବେ କି ବନା ହେଇନୁ, ତ ଆଜ୍ଞା ବନା ହେଇଯାଇଛି। କେଉଁଠି ଏକା ତାଲା ପଡ଼ିଛି, ଆଉ କେଉଁଠି ଅନ୍ୟ ଲୋକମାନେ ଜବରଦଖଲ କରିକି ରହିଛନ୍ତି, ହେଲେ ଲୋକମାନେ ସେଇଠି ଯାଇକି ୟୁଜ୍ କରିପାରିବେନି। ଆଉ ବନା ହେଇଥିଲା କ'ଣ ପାଇବା, ଏଇ ସେଇ ଯେଉଁ ଜବରଦଖଲକାରୀମାନଙ୍କ ପାଇଁ ବନା ହେଇଥିଲା, ନା ଠିକାଦାରମାନଙ୍କୁ ପୋଷିବା ପାଇଁ ବନା ହେଇଥିଲା, ନା ଯେଉଁ ମାତ୍ର ସେଇଠି ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ ସ୍ୟାଙ୍କ୍ସନ୍ କରିଥିଲେ, ସେମାନଙ୍କର ପକେଟ ଗରମ ହେବା ପାଇଁ ବନା ହେଇଥିଲା ବା। ଆଜ୍ଞା ସବୁଠୁ ପାଞ୍ଚଟା ଜାଗାର ନାଁ କହୁଛି, ଗୋଟେ ହେଲା ମନମୋହନ ଏମ୍ଇ ସ୍କୁଲ ଦେଖନ୍ତୁ, ଆଉ ଗୋଟେ ହେଲା ସର୍ଦ୍ଦାର ଛକ ଏତା ଦେଖନ୍ତୁ, ଏବେ ହେଲା ଓଭର ବ୍ରିଜ୍ ତଳର ଘଟଣା ଏତା ଦେଖନ୍ତୁ, ଆଉ ଗୋଟେ ହେଉଛି BTMA ବସ୍ ଷ୍ଟପ୍, ଯେଉଁଠିକି ନିହାତି ଆକା ଦରକାର, ସେଇଠି ମାତ୍ର ଅଛି କିନ୍ତୁ ୟୁଜ୍ ହେଇପାରିବନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, କଚେରୀକୁ ସକାଳ ପାଇଲେ କେତେ କେତେ ଲୋକ ଆସିବାର, ମାଇ ପିଲା ବି ଆସିବାର, ଅଣ୍ଡ୍ରା ପିଲା ବି ଆସିବାର, କେତେ ଲୋକ ଆସିବାର, ଆଉ କେତେ କେତେ ଟାଇମ୍ ରୁହନ୍ତି, ଯେଉଁମାନେ କଚେରୀରେ କାମ ଥାଏ ସେମାନେ ଆକା ଜାଣିଛନ୍ତି, ସେ ଟୋଟାଲି ସେ ଏରିଆରେ ଆକା ଗୋଟେ ନାହିଁ, କ'ଣ କରିବ। ଆଜ୍ଞା ଏତେ ସବୁ ଘଟଣା ପରେ ମୋତେ ଲାଗିଲା କି ମୁଁ ଟିକେ ଯାଇକି ଲୋକମାନଙ୍କୁ ଆକା ପଚାରିବି, ଏତା ଏଠି ତ ଅଛି ମାତ୍ର ଖୋଲା ହେଉନି କ'ଣ ପାଇଁ, ତାଲା କିଏ ପକେଇଛି, ରଖିଛି କିଏ, ଆଉ କଲା ବା କିଏ, କଲେ ତ ସରକାର, ହେଲେ ଏଠି ରଖିଛି କିଏ, ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ମଝିରେ ସେମାନେ ଆସିଲେ ଲେଖିକି ବି ନେଲେ ଯେ ଏହା ଲାଗିବ, ଇଲେକ୍ଟ୍ରି ତାର ଲାଗିବ କି ମୋଟର ଲାଗିବ, ଇଏ ପ୍ଲେଟ୍ ବି ଲାଗିବ, ପେନ୍ ବି ଲାଗିବ, ସେମାନେ ଲେଖିକି ନେଇଗଲେ, ଲେଡ଼ିଜଙ୍କର ଯେଉଁ ଡୋର୍ ବି ଭାଙ୍ଗି ଯାଇଛି ସେଇଟା ଦେଖିକି ବି ଲେଖିକି ନେଇଗଲେ, ହେଲେ କୌଣସି କାର୍ଯ୍ୟକାରୀ ନାହିଁ। ଆପଣ ଲେଖିକି ଦେଲେ, ଲେଖିକି ଦେବାକୁ ତ ଯାହା କରନ୍ତୁ, ସେମାନେ ତ ପଇସା ଖାଇଛନ୍ତି ଆଉ ସେମାନେ କିଛି କହିପାରିବେନି, ସେମାନେ ଧୀର ପଡ଼ି ବସିଛନ୍ତି, ଏମିତି ରାସ୍ତାଘାଟ ନାସ୍ତି ହେଇଯାଉ, ସେମାନେ ଏକା ସେଇଟର ତାଲା ଚାବି ଏକା ଦେବେନି। ଆଉ ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ। ସେଇଟା 6 ମାସ ହେଲା ତ ବନ୍ଦ ଅଛି, କି ହେଲେ ଲିଜ୍ କରିବାକୁ ନାହିଁ, ଖରାପ ହେଇଯାଇଛି, ବନେଇବାକୁ କମ୍ପ୍ଲେଟ୍ ଦେଲେ ହେଲେ ବନେଇବାକୁ ଆସୁନାହାନ୍ତି, ଆଉ ଇଏ ହେଇକିରି ଚାବି ପଡ଼ିକି ତ ରଖା ହେଇଛି, ଆଉ ସେଇଟା ବନେଇବା ହେଲା କି ତାପି କରୁଛୁ ଆମେ, ଚାବି ପଡ଼ୁଛି ଭାଙ୍ଗି ଦେଉନ, ଭାଙ୍ଗି ଦେଉ ଯାଇକି ପାଲା କରୁଛନ୍ତି। ସେଇଟା ସର୍ବଜନ ଶୌଚାଳୟ ନା କ'ଣ, କାହାର ଡାଡ଼ି ହଜାର ସମ୍ପତ୍ତି, କିଏ କହିପାରିବେ ନା, ଭାଙ୍ଗି ଦେଉ ଯାଇକି। ଆରେ ସେଇଠି କାହାର ତୁମର କିଏ କାଉନସିଲର ହୁଅନ୍ତୁ, କି ୱାର୍ଡ଼ ମେମ୍ବର ହୁଅନ୍ତୁ, କି ଥାନା ଅଧିକାରୀ ହୁଅନ୍ତୁ, କିଏ ନାହାନ୍ତି କିଏ, ତାଙ୍କୁ ଥରେ ଡାକିକି ଦେଖୁନ, ଦେଖେଇଥିବା ମୁଁ କ'ଣ ଘୁରାଳି ଛାଡ଼ୁଛି। ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ଜବରଦଖଲକାରୀଙ୍କର ସୁବିଧା ପାଇଁ ଶୌଚାଳୟ ତିଆରି ହେଇଛି, ତ ଏଇ ଯେଉଁ ତାରତମ୍ୟ ଅଛି, ଏଇ ଯେଉଁ ବାଛ ବିଚାର ଅଛି, ଯେଉଁଠି ତାଙ୍କର ଫାଇଦା ପାଇଁ ଯେଉଁଠି ଫାଇଦା ଅଛି ସେଠି ଶୌଚାଳୟ କଲେ, ଶୌଚାଳୟ ପାଇଁ ଥରକୁ ଥର ଫଣ୍ଡିଂ ଆସୁଛି, ଥରକୁ ଥର ତାକୁ ତିଆରି କରୁଛନ୍ତି। ଆଇଓ ସେଇଟା ମୋତେ ଲାଗୁଛି ସେଇଟା ଆକା ଶୌଚାଳୟ ନାହିଁ, ସେଇଟା ଟଙ୍କାର ଘର ଥିଲା, ମାତ୍ର ସେଇଟା ବନେଇବେ, ସେଇଥିରୁ ପଇସା ଲୁଟି ଖାଇବେ, ଲୋକମାନଙ୍କୁ ଦେବେନି, ତାଙ୍କର କିଏ ନିଜ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ସେଇଟା ଶୌଚାଳୟ ବନା ହେଇଥିଲା ସେତେବେଳେ କ'ଣ କହିକି ବନା ହେଇଥିଲା କି ଲୋକମାନଙ୍କର ସୁବିଧା ହେବ, ଆଉ ଏବେ ଯେତେବେଳେ ଗୋଟେ ଲୋକ କି ଦୁଇଟା ଲୋକ କି ତିନିଟା ଲୋକ ସେଇଟାକୁ ଅଧିକାର କରିକି ତାଲା ମାରିକି ରଖିଛନ୍ତି, ତାମାନେ ସେମାନେ ତାଙ୍କ ନ କହିଥିବେ, ଆଉ ଡାଇରେକ୍ଟ ତ ଇନ୍ଦିରା ଆବାସ ଯୋଜନା କହି ଘର ନେଇଯାଇଥାନ୍ତେ, ଆଉ କାହିଁକି ଏଇଟା ଶୌଚାଳୟ କରୁଥିଲ ପାଲା। ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ବିଶେଷ କରି ଯେଉଁ ଜାଗାରେ ଝାରସୁଗୁଡ଼ାର ଯେଉଁ ଅଞ୍ଚଳ ମାନଙ୍କରେ ହଜାର ହଜାର ଲୋକ ଆସୁଛନ୍ତି, ବିଶେଷ କରି ଆମ ଝାରସୁଗୁଡ଼ା କଲେକ୍ଟରେଟ୍ ଏରିଆରେ, ଆପଣ ଦେଖନ୍ତୁ ସେଠାରେ ଗୋଟେ ବି ଟଏଲେଟ୍ ନାହିଁ, ବିଶେଷ କରି ମହିଳାମାନେ ଯେଉଁମାନେ ଆସୁଛନ୍ତି, ମହିଳାମାନେ ବହୁତ ଅତି ମାନେ ଅଡ଼ୁଆ ପରିସ୍ଥିତି ସେମାନେ ସମ୍ମୁଖୀନ ହେଉଛନ୍ତି। ଅଫିସରମାନେ ତ ଅଫିସରମାନେ ତାଙ୍କୁ ଝାରସୁଗୁଡ଼ା ସାରା ଝାରସୁଗୁଡ଼ାରେ ପଇସା ଉଡ଼ୁଛି, ସେମାନେ ପଇସା ଲୁଟିବା ପାଇଁ ବସିଛନ୍ତି, ଆଉ ମେଣ୍ଟେନାନ୍ସ ଜିରୋ ଅଛି। ଆଜ୍ଞା ପଇସା ସିନା ସେଠି ଉଡ଼ୁଛି, ସେ ପଇସା ଯେଉଁ ଉଡ଼ୁନି କିଏ, ସେଟା PC ପଇସା, ମାତ୍ର ସେ ପଇସା ସେମାନେ ନେବା ପାଇଁ କେତେ ପ୍ରକାର ବାଟ, କେଉଁଠି ପାଇପ୍ ଭାଙ୍ଗିଦେବେ, କେଉଁଠୁ ଶୌଚାଳୟ ବନେଇଦେବେ, କେଉଁଠୁ ସ୍କୁଲ ଭାଙ୍ଗିଗଲାଣି ତ କେଉଁଠୁ କ'ଣ ହେଇଗଲାଣି, ମରାମତି ପାଇଁ ନେଇ ଆସି ଆଉ ବନେଇବା ପାଇଁ ନେଇ ଆସିବେ, ମାତ୍ର ସେଟା ନିଜେ ମରାମତି ମାନେ ନିଜେ ଖାଇକି ଚଳୁ କରି ବସି ପଡ଼ି, ଟଙ୍କା ଭାଇ ଉଡ଼ୁଛି ସତେ, ଭାଇ ନା 100% ସତ କଥା କହିଛନ୍ତି। ଆଜ୍ଞା ମୁଁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆଜ୍ଞା ଏଇଠି ମାଇ ପିଲାଠୁ ଲଗେଇ ଅଣ୍ଡା ପିଲା ପଡ଼ିଛନ୍ତି, ସମସ୍ତେ ଆକା ଅବସ୍ଥା ହେଉଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଦୁଇଟା ଜାଗା କଥା ମୋତେ ବେଶୀ କଷ୍ଟ ଲାଗିଲା, ସେଇଟା ଯେଉଁ ଗାଡ଼ି ରଖା ମାନେ ବସ୍ ଷ୍ଟାଣ୍ଡ, ଆଉ ଗୋଟେ ହେଲା କଚେରୀ ପାଖ,
এই দুইটা জায়গা নিহাতি আজ্ঞা নিহাতিরু নিহাতি আউ হেলা সে স্কুল পাখড়া সেটা কা নিহাতি দরকার কেন পাই ছোট পিলা মানে আজ যদি বারম্বার স্কুল রু যাবে এক তো সেমানকর পাঠ পড়া হেম্পর হব আউ নাই নথিবা যদি কি ন দেখি পারলে আকা পড়াইলে কো মানে এটা কই কি কোড় গাড়ি ধকা লাগে কিস হেলা সাইডরে যাই কি হব ভগবান জানে আউ হেলা কচেরি পাখ যোড়া কি লোকমানকর কাম আকা পড়িও সেইডি যাবে রইয়ে দিনটা দেখ কাম করিয়ে বাথরুম ল্যাটিন কোয়াড যে কার ঘর ধরম ভাই ধরম ভৌণী করিকি যাবে কি সেইটি তো যাবেনি মাত্র সেইটি দরকার আউ রহিলা বস স্ট্যান্ড আজ্ঞা সেইটি নিহাতি দরকার কেন পাই যদি সেইটি নথিও লোক মানে কিছু বাগ বাইস বুঝন্তিনি আউ কোউটি কেন কেন করন্তি সেটা আপন মানে বি দেখিছন্তি এ ভগবান ভিতরকু গলা বেলকু মতে লাগিও কি দুনিয়াটা সারা ল্যাটিন বাথরুম হয়ে আছে বুঝি পারছন্তি সে সুবিধা আউ কোউটি ন মিলু দয়া করিকি আপন মানে সেই সেই জায়গারে প্লিজ যোড়া হয়েছে সেটা কমিটি কোল ফিটিও লোক মানে কমিটি সুযোগর সুবিধা নেবে সেইটা টিকে জাগ্রত দেখি তালার আড়ে খোলিব গান্ধী।